ସମସ୍ତଙ୍କୁ ମୋର ପ୍ରଣାମ। ଧନ୍ୟବାଦ ଦେବି ସସ୍ମିତ ସାର୍ଙ୍କୁ, ଜୟବ୍ରତ ସାର୍ଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ନିଶ୍ଚିତ ଭାବରେ ମୁଁ ଆଜି ଖୁସି ଆଉ ବହୁତ ଗର୍ବିତ, କାହିଁକିନା ନାରୀକୁ ଯେଉଁଠି ସମ୍ମାନ ଦିଆଯାଉଛି ଆପଣମାନେ କ'ଣ, ଆମେ ହେଉଛୁ ତା'ର ଉଦାହରଣ। ଆଉ ମୁଁ ଗୋଟିଏ ଝିଅ ଥିଲି, ମୁଁ ଏଇ ବିଜୁ ଜନତା ଦଳ ପାଇଁ କ୍ୟାମ୍ପେନ୍ କରୁଥିଲି, ଏଜ୍ ଏ ଷ୍ଟାର୍ କ୍ୟାମ୍ପେନର ବହୁତ ପ୍ରାଉଡ଼ଲି ବୁଲୁଥିଲି ଓଡ଼ିଶାରେ। ଆଜି ମୋତେ ଆଉ ଥରେ ସୁଯୋଗ ଦେଇଥିବାରୁ ଏଇ ଦଳରେ ମୁଁ ଅଫିସିଆଲି ମେମ୍ବର ହେଲି, ଏଇଟା ମୋର ଗୋଟେ ସୌଭାଗ୍ୟ। ମୋ ପ୍ରତି ଯେଉଁ ଆଶୀର୍ବାଦ, ଏଇଠାରୁ ପରିଣତ ମାନେ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରୀ ପ୍ରତି କେତେ ସମ୍ମାନ ରହିଛି। ନାରୀ ସଶକ୍ତିକରଣରେ ମୁଁ ଗୋଟେ ସାମିଲ ହେଇପାରିବି, ମୁଁ ଗୋଟେ ଏଜ୍ ଏ ପ୍ରାଉଡ଼ ଓଡ଼ିଆ ଝିଅ, ଓଡ଼ିଆ ବୋହୁ, ଆଉ ନିଜକୁ ପ୍ରେଜେଣ୍ଟ କରିକି ସବୁବେଳେ ସମାଜ ଆଗରେ ଟିଭି ପର୍ଦ୍ଦାରେ ଏଣ୍ଟରଟେନ୍ କରିକି ହେଉ, ସମାଜ ସେବାରେ ନିଜକୁ ମଗ୍ନ କରିକି ହେଉ, ଗୋଟେ ଝିଅ ହିସାବରେ ଯେଉଁ ଗର୍ବ ଅନୁଭବ କରିଥିଲି, ଆଜି ସେଇ ସମ୍ମାନ ପାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ଧନ୍ୟବାଦ ଦେବି, ବିଜୁ ଜନତା ଦଳକୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ସମସ୍ତେ ମୋ ଉପରେ ଯେଉଁ ଭରସା ରଖିଛନ୍ତି, ଆଉ ଏଇ ପରିବାରରେ ମୁଁ ଗୋଟେ ସାମିଲ ହେଇପାରିଲି, ସଦସ୍ୟ ହେଇପାରିଲି, ଏଇଟା ମୋର ପରମ ସୌଭାଗ୍ୟ କହିବି। ମୋତେ ଅନୁପ୍ରାଣିତ କରିଛି ନିହାତି ଭାବରେ, ଆମେ ଜାଣିଛୁ ବି କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସାରା ଓଡ଼ିଶାରେ ଆମର ମନ୍ଦିର ମାଳିନୀ ସହର, ମନ୍ଦିର ମାଳିନୀ ଓଡ଼ିଶା, ଓଡ଼ିଶାରେ ଯେତିକି ମନ୍ଦିର ଅଛି ଆମେ ସେଥିପାଇଁ କୋଣ ଅନୁକୋଣରେ ସବୁ ଜାଗାରେ ଦେଖୁଛୁ କେତେ ଡେଭଲପମେଣ୍ଟ। ଆଜି ସେଇ ଡେଭଲପମେଣ୍ଟ ଏରିଆକୁ ମୁଁ ବି ଗୋଟେ ବିଜୁ ଜନତା ଦଳର ମେମ୍ବର ହିସାବରେ ଯାଇକି ଠିଆ ହେଇପାରିବି, ଏଇଟା ଗୋଟେ ଗର୍ବର କଥା। ନିହାତି ଭାବରେ 2036 ମସିହାରେ ଯେଉଁ ବିକଶିତ ଓଡ଼ିଶା, ସେଇଟା କେବଳ ସମ୍ଭବ ହେଇପାରିବ ମାନବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, କାହିଁକିନା ବିଜୁ ଜନତା ଦଳ ସବୁବେଳେ ଲିଡ୍ କରି ଆସିଛି, ବିଜୁ ଜନତା ଦଳର ସବୁବେଳେ ଆପଣମାନେ ଭରସା ରଖି ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ସବୁବେଳେ ସହଯୋଗ କରି ଆସିଛନ୍ତି, ଆଉ ସେଇଥିରେ ମୁଁ ଅନୁପ୍ରାଣିତ ହେଇଛି। ନିଶ୍ଚିତ ସେଇ ସ୍ୱପ୍ନରେ, ସେଇ ଧାରାରେ, ଆଉ ଯେଉଁ ନାରୀଙ୍କୁ ଏତେ ମାତ୍ରାରେ ସମ୍ମାନ ମିଳୁଛି, ସେଇ ଧାରାରେ ମୁଁ ଆଗରେ ଯାଇକି ମୁଣ୍ଡ ଟେକିକି ରାସ୍ତାରେ ଯାଇପାରିବି, ଆଉ ସେ ବିକଶିତ ଓଡ଼ିଶାରେ ସାମିଲ ହେଇପାରିବି, ଏଇଟା ହେଉଛି ମୋର ସୌଭାଗ୍ୟ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୁଁ ନେଇଛି, ତ ନିହାତି ଭାବରେ ମୁଁ ଆଶା ରଖିବି ଏଇ ବିଜୁ ଜନତା ଦଳରେ ସାମିଲ ହେଇକି ମୋର ଯେଉଁ ସ୍ୱପ୍ନ ଅଛି ବିକଶିତ ଓଡ଼ିଶାରେ କିଛି ଟିକିଏ ମାତ୍ର ସହଯୋଗ କରିପାରିବି, ମୋ ଦ୍ୱାରା ଯାହା ସମ୍ଭବ ନିଶ୍ଚିତ ଭାବରେ ମୁଁ ସମ୍ପନ୍ନ କରିବି। ସମସ୍ତଙ୍କୁ ଆଉ ଥରେ ମୋ ହୃଦୟରେ ଧନ୍ୟବାଦ ଦେଉଛି। ଜାତକ ବିଚାର ଏବଂ ଗୃହର ବାସ୍ତୁ ଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ୍ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438 481748।